କହିବ କହିଲ ଆରେ ତୋର କଣ ଗାଁରେ ଇଜତ ଅଛି ଆ ମଟ କଣ ପଚାରୁଛୁ ଗାଁ ଲୋକ ପଚାରୁନୁ ତୋରି ମନ ଆଉ ଇଏ କଣ ହବ ଆଜ୍ଞା ଦେଖନ୍ତୁ ମୋର କିଛି ଭୁଲ ନାହିଁ ମୋ ସାଙ୍ଗ ବୋଲରେ ପଡ଼ିକି ମୁଁ ଏ କାଣ୍ଡ କରିଛି ଏମିତି ହୁଏ ରେ ଭାଇ ସାଙ୍ଗ ପାଇଁ ଏ ବେକାର କଥା ତ କରୁଛୁ ମତେ ଚିନ୍ତୁ ତୁ ଏଇ ବାଡି ବସାଉଛୁ ଅସଲ ଏଇ ବାଡି ବସାଉଛୁ ଅସଲ ନିଶ୍ଚୟ ହେଇଥିବ ଲାଗୁଛି ତ ବହୁ ବୁଝା ଭୁଲ ଅଛି ତ ବହୁତ ଅଣ୍ଟା ଭଲ ନାହିଁ କାଇଁ ମୁଁ ମରି ଯାଆନ୍ତି କି ତୋ ଏ କଥା ଶୁଣ ଭଗବାନ କଥା ବୁଝିବା ମୁଁ କାହିଁ ନହେଲେ ବଇଛି ହଁ ହ୍ୟାଲୋ ମା ତୁ ଆମର କହିବୁ ତୁ କାହାକୁ ଭଲ ପାଉଛୁ ମୁଁ ଆକୁ ଭଲ ପାଉଛି ବାସ୍ କଥା ତ ଗୋଟେ ଭଲ ପାଉଛୁ ଆଉ ଆକୁଟା ବାହା ହବ ସରିଲା କଥା ଆଉ କଣ ନା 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 ମୁଁ ତାକୁ ବାହା ହେବି ହେଁ ଆଁ? ଆରେ କଳି ଯୁଗ ଭଲ ପାଇବ ଜଣକୁ ଆରେ ବାହା ହବ ଆକୁ ବାହା ହବ କାଲି ଜଣକୁ ରାତିରେ ମତେ ଚୁମା ଦେଇଥିଲା ଇଏ ବାପ ଚୁମା ଚୁମା କହିଥିଲ ଚୁମା ଦେଲା ପରେ କଥା ସେଇଠି କ୍ଲୋଜ କଳି ଯୁଗ କହିଦଉଛ ସମସ୍ତଙ୍କ ଆଗରେ ଆଉ କୁହନି କଳି ଯୁଗ